ଜୀବନରେ ସର୍ବଦା ପ୍ରୟାସ ଜାରି ରଖନ୍ତୁ। ଲକ୍ଷ୍ୟ ମିଳୁ କିମ୍ବା ଅଭିଜ୍ଞତା, ଉଭୟ ଆପଣଙ୍କ ପାଇଁ ଅମୂଲ୍ୟ ହୋଇଥାଏ ଏବଂ ଉଭୟ ଫଳାଫଳ ଆମ ଜୀବନର ଏକ ପୁଞ୍ଜି ମଧ୍ୟ ହୋଇଥାଏ। ବିନା ଚେଷ୍ଟାରେ ନା ଆମକୁ ସଫଳତା ମିଳିପାରେ, ନା ଅଭିଜ୍ଞତା। ତେବେ ସାଙ୍ଗମାନେ, ଜୀବନରେ ସର୍ବଦା ଚେଷ୍ଟା କରି ଚାଲନ୍ତୁ। ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରନ୍ତୁ କିମ୍ବା ଅଭିଜ୍ଞତା, ଉଭୟ ଆପଣଙ୍କ ପାଇଁ ଅମୂଲ୍ୟ। ଏହା କେବଳ ଏକ ବାକ୍ୟ ନୁହେଁ, ବରଂ ଏକ ଦର୍ଶନ, ଯାହା ଆମକୁ କୁହେ ଯେ ଚେଷ୍ଟା ହେଉଛି ସଫଳତାର ପ୍ରକୃତ ଚାବିକାଠି। ଆମକୁ ପ୍ରାୟତଃ ଶିକ୍ଷା ଦିଆଯାଏ ଯେ ପ୍ରତ୍ୟେକ କାର୍ଯ୍ୟରେ ଜିତିବା ଗୁରୁତ୍ୱପୂର୍ଣ୍ଣ, କିନ୍ତୁ କେହି ଆମକୁ କୁହନ୍ତି ନାହିଁ ଯେ ଚେଷ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ ବିଫଳତାର ଭୟରେ ଚେଷ୍ଟା କରିବା ବନ୍ଦ କରିଦିଅନ୍ତି, କିନ୍ତୁ ସେମାନେ ଭୁଲିଯାଆନ୍ତି ଯେ ଚେଷ୍ଟା ନ କରିବା ସବୁଠାରୁ ବଡ଼ ବିଫଳତା ବୋଲି। କାରଣ ଯେତେବେଳେ ଆପଣ ଚେଷ୍ଟା କରନ୍ତି, ସଫଳତା ମିଳୁ କିମ୍ବା ଅଭିଜ୍ଞତା, ଉଭୟ ଆପଣଙ୍କ ଜୀବନକୁ ଶକ୍ତିଶାଳୀ କରେ। ସମାଜରେ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା ପାଇଁ ହେଲେ ପ୍ରଥମେ ଆମର ଜୀବନର ଲକ୍ଷ୍ୟକୁ ଚୟନ କରିବାକୁ ପଡ଼ିଥାଏ। ପ୍ରଥମତଃ ଆମେ କିପରି ସ୍ୱାବଲମ୍ବୀ ହେବା। ସବୁକିଛି ପ୍ରୟାସ ଦ୍ୱାରା ହିଁ ସମ୍ଭବ ହୋଇଥାଏ, କିନ୍ତୁ ଯଦି ଆମେ କୌଣସି ଚେଷ୍ଟା ନ କରିବା, ତେବେ ଆମର ଲକ୍ଷ୍ୟ କେବଳ ଏକ ସ୍ୱପ୍ନ ହୋଇ ରହିଯିବ। ସ୍ୱପ୍ନ ତାହା ନୁହେଁ ଯାହା ଶୋଇବା ସମୟରେ ଦେଖୁ, ସ୍ୱପ୍ନ ତାହା ଯାହା ଆମକୁ କେବେ ଶୋଇବାକୁ ଦିଏ ନାହିଁ। ଯଦି ଆପଣ ଚେଷ୍ଟା କରି ଇଚ୍ଛିତ ଫଳାଫଳ ନ ପାଆନ୍ତି, ତେବେ ଆପଣ କେବେ ଖାଲି ହାତରେ ଫେରନ୍ତି ନାହିଁ, କାହିଁକି ନା ଆପଣ କିଛି ଅଭିଜ୍ଞତା, ଆତ୍ମବିଶ୍ୱାସ ଏବଂ ଶିକ୍ଷା ମଧ୍ୟ ପାଇଥାନ୍ତି। ମନେ ରଖିବେ, ପ୍ରତ୍ୟେକ ବିଫଳତା ଆମକୁ କିଛି ଶିଖାଇବାକୁ ଆସେ। ଏହା ଆମର ଚିନ୍ତାଧାରା, ମନୋଭାବ ଏବଂ ପ୍ରସ୍ତୁତିକୁ ମଜବୁତ କରେ। ବେଳେବେଳେ ଜଣେ ପର୍ବତାରୋହୀ ଶତ ଚେଷ୍ଟା କରି ମଧ୍ୟ ଶିଖରରେ ପହଞ୍ଚି ପାରିନଥାଏ, କିନ୍ତୁ ପ୍ରତ୍ୟେକ ଥର ତାଙ୍କର ଧରି ରଖିବାର କୌଶଳ, ସନ୍ତୁଳନ ଏବଂ ଧୈର୍ଯ୍ୟର ଉନ୍ନତି ହୋଇଥାଏ। ଗୋଟିଏ ପ୍ରୟାସରେ କେବେ କୌଣସି ବଡ଼ ପରିବର୍ତ୍ତନ ଆସେ ନାହିଁ। ପ୍ରତ୍ୟେକ ଛୋଟ ପ୍ରୟାସ, ଛୋଟ ପଦକ୍ଷେପ ପ୍ରତି କ୍ଷେତ୍ରରେ ଭବିଷ୍ୟତରେ ବଡ଼ ଫଳାଫଳ ଆଣିଥାଏ। ଆମକୁ ବୁଝିବାକୁ ହେବ ଯେ ଯେଉଁମାନେ ସଫଳ ହେଉଛନ୍ତି, ସେମାନେ ଥକ୍କା ନ ହୋଇ, ଅଟକି ନ ଯାଇ, ଚେଷ୍ଟା ଜାରି ରଖି କିଛି ଅନୁଭୂତି ବା ଅଭିଜ୍ଞତାକୁ ନେଇ ପ୍ରତିଦିନ ମାନସିକ ସ୍ତରରେ ଆଗକୁ ଆଗକୁ ବଢ଼ିଥାନ୍ତି। ଆମକୁ ବୁଝିବାକୁ ହେବ ଯେ ଜୀବନ ଏକ ଯାତ୍ରା, ଏହା ଏକ ଗନ୍ତବ୍ୟସ୍ଥଳ ନୁହେଁ। ଯଦି ଆମେ କେବଳ ଗନ୍ତବ୍ୟସ୍ଥଳ ଉପରେ ଧ୍ୟାନ ଦେବା, ତେବେ ଆମେ ଅତିକ୍ରମ କରିଥିବା ରାସ୍ତାଟିର ସୌନ୍ଦର୍ଯ୍ୟ କ'ଣ ଦେଖିପାରିବା ନାହିଁ କିମ୍ବା ଜାଣି ବି ପାରିବା ନାହିଁ। ତେଣୁ ପ୍ରୟାସ କରିବା ଅର୍ଥ ଏହି ଯାତ୍ରାକୁ ଉପଭୋଗ କରିବା। ପ୍ରୟାସର ପଥରେ କିଛି ଅନୁଭୂତି, ବନ୍ଧୁତା, ସଂଘର୍ଷ ଏବଂ ଶିକ୍ଷା, ଏସବୁ ଜୀବନକୁ ଅର୍ଥପୂର୍ଣ୍ଣ କରିଥାଏ। ଯେଉଁମାନେ ଚେଷ୍ଟା କରନ୍ତି, ସେମାନେ କେବେ ହାରିଯାଆନ୍ତି ନାହିଁ। ତେଣୁ ବିଫଳତାକୁ ଭୟ କରିବା ବନ୍ଦ କରନ୍ତୁ, ଚେଷ୍ଟା କରିବା ଆରମ୍ଭ କରନ୍ତୁ। ପ୍ରତ୍ୟେକ ନୂତନ ପ୍ରୟାସ ଆପଣଙ୍କୁ ପୁରୁଣା ଭୟରୁ ମୁକ୍ତ ଦେବ। ତେଣୁ ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ପ୍ରୟାସ କେବେ ବ୍ୟର୍ଥ ଯାଏ ନାହିଁ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ନଚେତ୍ ଶକ୍ତିଶାଳୀ ହେବେ। ପ୍ରତ୍ୟେକ ପତନ, ପ୍ରତ୍ୟେକ ବିଫଳତା ଆପଣଙ୍କୁ ସେହି ଲକ୍ଷ୍ୟରେ ପହଞ୍ଚିବାକୁ ସକ୍ଷମ କରିଦେବ। ତେଣୁ ଚେଷ୍ଟା କରନ୍ତୁ, କିଛି ଶିଖି ରଖନ୍ତୁ ଏବଂ ଆଗକୁ ବଢ଼ିବା ଜାରି ରଖନ୍ତୁ। ଧନ୍ୟବାଦ।